ଶଳା ମଣିଷ କି ବେଳାରେ ଗୋଟେ ନଣ୍ଡା ହେଲା ଯେ କି ଭଳିଆ ଖରା ହଉଛି, ଶଳା ମୁଣ୍ଡ ତାତି ଯାଉଛି, କାହାକୁ କହି ହଉଛି ନା କାହାକୁ ସହି ହଉଛି। ତ ଗାଇସ୍ ସେଇ ଭିତରେ ଆପଣ ଚ୍ୟାନେଲ ଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ତ ତା ସହିତ ବେଲ ଆଇକନ ଟାକୁ ଟିକେ ଦବେଇ ଦିଅନ୍ତୁ, ଭିଡିଓ ଟିକେ ସେୟାର କରିବାକୁ ଭୁଲିବେନି। ତ ସେଇ ଭିତରେ ମୁଣ୍ଡ ତାତି ଯାଉଛି, ସେଇ ଭିତରେ ମୁଁ ଆପଣ ମାନଙ୍କୁ ଟିକେ ବାଇରେ କଣ ଫସଲ ହେଇଛି କଣ ନାହିଁ ସେଇଟା ଆପଣଙ୍କୁ ଦେଖେଇ ଦଉଛି। ତ ଚାଲ ତ ଦେଖିପାରୁଥିବା ଗାଇସ୍ ସେଠି ବର୍ତ୍ତମାନ ଏବେ କଦଳୀ ଗୋଟେ ଗଛ ହେଇଛି, କଦଳୀ ଗଛ ହେଇଛି, ତା ସହିତ ଗୋଟେ କଦଳୀ କାନ୍ଦି ପଡିଛି ଆମର ସେଠି। ଆଉ ତ ଗାଇସ୍ ଦେଖିପାରୁଥିବେ ଏଇଠି ନା ଯୋଉ ଏତେ ଖୋଳା ହେଇଯାଇଛି, ତ ସେଇଟା ଯୋଉମାନେ ଲଙ୍ଗ ଭିଡିଓ ଯାଇକି ୟୁଟ୍ୟୁବ ରେ ଦେଖିଥିବେ ତ ସେଇଟା ଜାଣିପାରିଥିବେ ସେଇଟା କଣ ଲାଗିଥିଲା। ତା ସହିତ ଏପଟେ ଆମର ଖଡା ଶାଗ ଲାଗିଛି ଏଠି, ତାପରେ ଲଙ୍କା ଗଛ ଦେଖିପାରୁଥିବେ ତ ଆମର ଟୋଟାଲ ସବୁ ଲାଗିଛି। ତ ଲଙ୍କା ଗଛ ଏଠି ବି ଖଡା ଶାଗ ଆମର ଲାଗିଛି, ତା ସହିତ ବାଇଗଣ ଏପଟେ ଲଗେଇଛୁ ଆମେ, ଯୋଉଟା କି ବାଇଗଣ ଗୋଟେ ଲଗା ଫଳିଛି, ଆଉ ଗୋଟେ ଫଳିଛି ଏପଟେ ଯୋଉଟା କି ଆପଣଙ୍କୁ ଦେଖଉଛି, ଦେଖିଦିଅନ୍ତୁ ଏଇଟା ଗୋଟେ ଫଳିଛି ଆମର। ତ ଗାଇସ୍ ଏତିକି ଆପଣଙ୍କୁ ଦେଖି ସାରିଲା ଭିତରେ ମୋ ନଣ୍ଡା ଗୋଟେ ଦାଦି ଗଲାଣି, ତ ମୁଁ ଯାଉଛି ଚ୍ୟାନେଲ ଟାକୁ ସବସ୍କ୍ରାଇବ କରିଦିଅନ୍ତୁ।